ଏଇ ବୋଉ ନେ ତୁ ଗୋଟେ ବଢ଼ିଆ ଜିନିଷ ନେ ଏଠି ନେ ନେ ଗୋଟେ ବହି ନେ ବହି ନାଁ କ'ଣ ଜାଣିଛୁ? ମଧୁଶାଲା। ମଧୁଶାଳା ଓଡ଼ିଆରେ ମଧୁଶାଳା ଆଉ ହିନ୍ଦୀରେ ମଧୁଶାଲା। ମଧୁଶାଲା କିଏ ଲେଖିଛନ୍ତି ଜାଣିଛୁ? ଲେଖିଛନ୍ତି କିଏ ହେଉଛି ହରିବଂଶ ବଚ୍ଚନ। ହରିବଂଶ ରାୟ ବଚ୍ଚନ। ସେ କିଏ କି? ସିଏ ହେଉଛନ୍ତି ଅମିତାଭ ବଚ୍ଚନଙ୍କ ବାପା। ଅମିତାଭ ବଚ୍ଚନ କିଏ ବା? ସିଏ ହେଉଛନ୍ତି ଜଣେ ଫିଲ୍ମ ହିରୋ। ମୋ ବାବା, ହଁ ତୁ ତାଙ୍କୁ ଚିହ୍ନିଛୁ? ଆଉ ତାଙ୍କ ସ୍ତ୍ରୀଙ୍କ ନାଁ କ'ଣ? ତାଙ୍କ ସ୍ତ୍ରୀଙ୍କ ନାଁ ଜୟା ବାତୁଡ଼ି। ମୋ ବାବା, ସେଇଠୁ ତାଙ୍କ ପୁଅ ପୁଅ ନାଁ ଅଭିଷେକ ବଚ୍ଚନ। ଆଉ ଝିଅ ଝିଅ ଶ୍ଵେତା ବଚ୍ଚନ। ଆଉ ତାଙ୍କ ବୋହୂଙ୍କ ନାଁ କ'ଣ? ବୋହୂଙ୍କ ନାଁ ଐଶ୍ୱର୍ଯ୍ୟା ରାୟ। ମୋ ବାବା, ତାପରେ ତାଙ୍କର ଗୋଟେ ନାତୁଣୀ ହେଇଛି, ତା ନାଁ କ'ଣ? ଆରାଧ୍ୟା। ଆରାଧ୍ୟା କାହା ଝିଅ? ସିଏ ଐଶ୍ୱର୍ଯ୍ୟା ରାୟର ଝିଅ। ଆଉ ଗୋଟେ ନାତୁଣୀ ଅଛି? ଆଉ ଗୋଟେ ନାତୁଣୀ ଅଛନ୍ତି ନବ୍ୟା। ସେ କାହା ଝିଅ? ସେଇ ଶ୍ଵେତା ବଚ୍ଚନ। ଶ୍ଵେତା ବଚ୍ଚନ ତାଙ୍କ ଝିଅ ନାଁ ନା? ତୁ ସବୁ ଜାଣିଛୁ? ଆଁ ଆଉ ତୁ କ'ଣ କ'ଣ ଜାଣିଛୁ? ଆଉ ଆମ ଦେଶର ପ୍ରଧାନମନ୍ତ୍ରୀଙ୍କ ନାଁ କ'ଣ? ଦେଶର ପ୍ରଧାନମନ୍ତ୍ରୀ ହେଉଛନ୍ତି ନରେନ୍ଦ୍ର ଦାମୋଦର ମୋଦି। ବାବା, ସେଠୁ ରାଷ୍ଟ୍ରପତି କିଏ? ରାଷ୍ଟ୍ରପତି ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ଆରେ ବାବା, ଆଉ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ମାଝୀ। ଆଉ ଆମ ରାଜ୍ୟପାଳ କିଏ? ରାଜ୍ୟପାଳ ହେଉଛନ୍ତି ହରିବାବୁ। ଆରେ ବାପରେ, ତୋର ଏତେ ଜ୍ଞାନ! ତୁ ତ ଆଗରୁ ସବୁବେଳେ ନ୍ୟୁଜ୍ ପେପର୍ ସବୁ ପୁରା ତନ୍ନ ତନ୍ନ କରି ପଢ଼ୁଥିଲୁ। ଏବେ ଖାଲି ଆଖି ଟିକେ ଦେଖାଯାଉନି ବୋଲି କିନ୍ତୁ ତୁ ସବୁ ମନେ ରଖିଛୁ ନା? ଆରେ ବାପରେ, ଏବେକାର ପିଲାଙ୍କୁ ବି ପଚାରିଲେ ଆସିବନି ତୁ ଜିତି ଜାଣିଛୁ। ହଉ ରଖୁଛି, ମଧୁଶାଲା ତତେ ଦେଲି ଆଉ।